हाय सांग मैंने गुड मॉर्निंग मोर यूट्यूब चैनल को आपन को स्वागत करुच्ची। मोर वीडियो भल लगे आपण मो चैनल को लाइक कमेंट शेयर सब्सक्राइब करेंगे। गत 3 दिन धरिकी आज मेघ हो देखु मेघरे केमिति आमर समस्त घर पाखरे थिवा एरिया जलमग्न हो जाइए। मु जाऊँगी एथिरे फूल तुलिया पई मेघरे। देखु सबू पूरा 3 दिन वर्षारे बुड़ी जाइए पानी। बाबारे एपटे तो पूरा पानी भर्ती। देखु केमिति पानी पूरा माने वर्षा 3 दिन है जो मेघ हो मेघरे केमिति पूरा पानी भर्ती हो जाइए। रास्तार भी चलिए देखो खाल ता सांगरे पानी भी भर्ती हो सही पड़ी आसी आज फूल तुलिया फूल भी गचर ना 2टा मात्र फूल होपट साइड एपटे गचर देखो गोटे भी फूल ना। मुझे टुकई नहीं फूल तुलिया किंतु देखला बेलू फूल तो ना कौन करवा। ठाकुर पूजा केमिति हम आज बड़ टेंशन न पड़गला मनीष। फूल गछ मूल देखो पानी केमिति पूरा बुडिकी भर्ती हो रही पानी। सेपटे भी सेमती पानी पूरा भर्ती जाइए। देखा एटा गोटे फूल गछ आटा गोटे फूल गछ 2टा फूल गछर फूल आम देखिलु ना मात्र से 3टा फूल धरती यही गछटारे। बर्तमान आम कौन करवा जीवा आ गोटे गछ पाखक देखा सेठी कौन केमती फूल होइछि कि नाही। आसिलु बर्तमान एबे आमे फूल गछ पाखक। एठी भी सेमिति 2टा फूल धरती देखो एठी गुटे कौन करिया जहाँ भी हो पूजा जतले करवा निहाती 2टा फूल नवापाई पड़ो। आ गोटे फूल को भी नवापाई पड़ो। ये पुणी आ गोटे फूल भी एठी धरती फूल को भी नवापाई पड़ो। कौन करवा आ तो ये फूल ना सब तो बड़ हो पानी रे पुणी घर को जीवा एबे फूल नहीं कि देखु मात्र 3टा फूल आज केमिति ठाकुर पूजा हो सीटा गोटे टेंशन विषय। रास्ता केमिति देखु पानी पूरा पानी देखु रास्ता घर पाखरे आमर घर पाखरे केमिति पूरा पानी केमिति देखु एते जोर मेघ होइछि माने पानी पूरा भरपूर। कौन करवा जा हो सेमिति जीवापाई पड़ो रास्तार रहीचे जिते आर उपाय किसी ना। एपटे साइड भी देखु एपटे भी पूरा पानी भरपूर। आसतु एबे घर अभिमुखे आमे जीवा। देखु घर अभिमुखे केमिति पानी सबुआड़े पानी। एपटे पानी ना एटा ऊंचा जगटा से पानी ना एपटे रास्ताटा घर सामने रास्ताटा देखु के पानी छिड़ाई। ये रास्तार केमिति मनीष जीवा आसा कर बड़ टेंशन विषय। गाड़ी मोर घर छिड़ाई पानी रे बाहरी पारनी से मु भी गाड़ी नहीं कि कुआड़े जाई पारनी। देखिए आज कौन परिस्थिति होची ड्यूटी जाई होची कि नहीं। देखु केमिति पानी रे जीवा पई पड़ुची। बाबारे पूरा पानी रे भाकुर माछ भल बढ़िए।
ହଉ ଯାହା ବି ହଉ ସେମିତି ତ ଯିବା ପାଇଁ ପଡ଼ିବ। ପାଣି ହଉ କି ନ ହଉ କିଛି କହିବାର ଉପାୟ ନାହିଁ। ରହିଛେ ଯେତେବେଳେ ଯାହା ବି ହଉ କଷ୍ଟମଷ୍ଟ କରିକି ଯିବା ପାଇଁ ପଡ଼ିବ। ପୁଣି ଆମେ ଆସିଲୁ ଏବେ ଆଉ ଗୋଟେ ଫୁଲ ଗଛ ପାଖକୁ। ଏଠି ଗୋଟେ ଫୁଲ ଗଛ ହେଇଛି, ଦେଖିବା ଏଠି କେତେଟା ଫୁଲ ଧରିଛି। ଗୋଟେ, ପୁଣି ଯିବା ଏପଟ ସାଇଡ଼୍କି। ବାବାରେ ଆଜି କ'ଣ ଏଠି ବେସ୍କା ଫୁଲ ଫୁଟିଛି। ସବୁଦିନେ ଏଇଟା ସାଙ୍ଗମାନେ, ସବୁଦିନେ ମୁଁ ଯେତେବେଳେ ଫୁଲ ତୋଳିବା ପାଇଁ ଆସେ ଗୋଟେ ଗୋଟେ ଫୁଲ ସବୁବେଳେ ମୁଁ ଦେଖେ, କିନ୍ତୁ ଆଜି ଦେଖିଲା ବେଳକୁ ବେସ୍କା ଫୁଲ ଫୁଟିଛି। 3 ଦିନ ହେଲା ବର୍ଷା ହେଉଛି, ସେଇଥିପାଇଁ ମୋତେ ଲାଗୁଛି ବେଶିକା ଫୁଲ ଫୁଟିଛି ବୋଧେ। ଆଉ ଫୁଲ କାହିଁ, ଆଉ ଗୋଟେ ଫୁଲ ସେପଟେ ଉଞ୍ଚାରେ ହେଇଛି, ହାତ ପାଇବନି, ସେଥିପାଇଁ ଆମେ ସେଟାକୁ ତୋଳି ପାରିବାନି। ତ ବର୍ତ୍ତମାନ ଏଇ ସାଇଡ଼୍ରେ ଯେଉଁଟା ଅଛି ଏଇଟାକୁ ତୁଳି ନେବା। ଆଉ ଏଠି ଫୁଲ ନାହିଁ। ବର୍ତ୍ତମାନ ଆମେ କନିଆର ଗଛ ପାଖକୁ ଯିବା, ଏଇଠି ତୁଳିବା ଫୁଲ। ଏଇଟା ଗୋଟେ ଫୁଲ ତୁଳିଲେ, ଏପଟ ସାଇଡ଼୍ରେ ଗୋଟେ ଫୁଲ ହେଇଛି, ଏଇଟା ଗୋଟେ ତୁଳିଲେ, ଆଉ ଏପଟ ସାଇଡ଼୍ରେ ଗୋଟେ ହେଇଛି ଫୁଲ, ଏଇଟା ଗୋଟେ ତୁଳିଲୁ। ଏଇ କନିଆର ଫୁଲ କୁହନ୍ତି। କ'ଣ କରିବା, ଉପାୟ ତ କିଛି ନାହିଁ। ଯାହା ବି ହଉ ଫୁଲ ତୋଳିବା ପାଇଁ ପଡ଼ିବ। ଏଇଠି 2ଟା ସାଙ୍ଗମାନେ ହେଇଛି ଫୁଲ, ତୋଳି ନେବା। ଆଉ ତ ସେମିତି ଫୁଲ ନାହିଁ। ଯାହା ବି ହଉ ଆଜି ସେମିତି କଷ୍ଟମଷ୍ଟ କରିକି ଫୁଲ ତୋଳିବା ପାଇଁ ପଡ଼ିବ। ପୁଣି ସେଇ ପାଣି। ଆମ ଘରେ ଅପରାଜିତା ଗଛ ହେଇଛି, ଦେଖିବା ଅପରାଜିତା ଗଛର ଫୁଲ କେମିତି କ'ଣ ଫୁଟିଛି ଆଜି, ତାକୁ ବି ଟିକେ ପରୀକ୍ଷା କରିବା। ଦେଖନ୍ତୁ ଘର ସାମ୍ନାରେ ପୁରା ପାଣି ଭର୍ତ୍ତି ହେଇଯାଇଛି। ଏପଟେ ଯିବା, ଏମିତି କିଛି ଗଛ ବି ଲଗା ହେଇଛି ଆମର। କଲରା ଗଛ ହେଇ କଲରା ବି ଧରିଛି। ଏମିତି କମ୍ ଖାଲି ଖାଇବା ପାଇଁ ଲଗା ହେଇଛି ଏମିତି ଆଉ। ଏଇଟା ଗୋଟେ ବାଇଗଣ ଗଛ, ଗୋଟେ ବାଇଗଣ ଧରିଛି। ବର୍ତ୍ତମାନ ଚାଲିଲୁ ଅପରାଜିତା ଫୁଲ ଗଛ ଅଭିମୁଖେ। କେତିକି ଫୁଲ ଧରିଛି ଦେଖିବା। ସିଆଡ଼େ ତ ଫୁଲ ମିଳିଲାନି। ଡଲାଟାକୁ ଏଇଠି ରଖିଦେବା, ତାପରେ ଫୁଲ ତୋଳିବା, ଦେଖିବା। ତଥାପି ଚଳିବ, ଯାହା ଯେମିତି ଫୁଲ ଧରିଛି ଦେଖନ୍ତୁ, ସେତିକି ଅନୁସାରେ ନେଇକି ଠାକୁର ପୂଜା କରିବା ପାଇଁ ପଡ଼ିବ। ନହେଲେ ଆଉ ତ ଉପାୟ କିଛି ନାହିଁ। ଆଉ କେମିତି କ'ଣ ଫୁଲ ତୋଳିବା। ବାବାରେ ଫୁଲ ଗଛରେ ବି ଦେଖନ୍ତୁ ସାଙ୍ଗମାନେ କେଡ଼େ ବଡ଼ କେଞ୍ଚୁଡ଼ି ଲାଗିଛି। ଫୁଲ ତୋଳିତେ ବି ଡର ଲାଗିଲାଣି। କେଞ୍ଚୁଡ଼ି ବର୍ଷା ପାଗରେ କେଉଁଠି ସବୁ ଚଢ଼ିକି ରହିଯାଉଛନ୍ତି। କ'ଣ କରିବା, ଜୀବଜନ୍ତୁ ବି ସେମାନଙ୍କୁ ତ ଆଶ୍ରୟ ମିଳିବା ଦରକାର ନା। ତ ସେଥିପାଇଁ କିଛି କରିବାର ଉପାୟ ନାହିଁ। ଏଟା ପୁଣି ଆଉ ଗୋଟେ ଫୁଲ ଗଛ ପାଖକୁ ଆସିଲୁ ଆମେ। ଦେଖନ୍ତୁ ଆଉ ଗୋଟେ ଫୁଲ ଗଛରେ ବି ଧରିଛି ଫୁଲ, କମ୍ ଧରିଛି। ଅତ୍ୟଧିକ ତା ମୂଳରେ ପାଣି ବହୁତ ହେଇଯାଇଛି ନା, ସେଇଥିପାଇଁ ଫୁଲ ଗଛ ପଚିଯିବାର ବି ସମ୍ଭାବନା ଅଛି। କିଛି କରିବାର ଏଠି ଉପାୟ ନାହିଁ। ବର୍ଷା ଯେତେବେଳେ ହେଉଛି ପାଣି ତ କୌଣସି ହାଲତରେ ଅଟକିକି ରଖି ହେବନି। ତାପରେ ବି ସେମିତି କଷ୍ଟମଷ୍ଟ କରିକି ଫୁଲ ଟିକେ ତୋଳିତେ ପଡ଼ୁଛି ଆଉ। ଦେଖନ୍ତୁ ଏପଟେ ଗୋଟେ ବଡ଼ ଖୁମାଳ ଗଛ ହେଇଛି। କେମିତି ଖାଲି ଖୁମାଳ ତାର ଧରିବ ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ କେଡ଼େ ଗୋଟେ ମାତିଛି ଖାଲି ଟିକେ ଦେଖନ୍ତୁ। ତା ମୂଳରେ ବି ପାଣି ହେଇଗଲାଣି। ଆଉ ଏତେ ଜୋର ମାନେ ବର୍ଷା ହେଉଛି, ପାଣି ତ ହେବାଟା ନିହାତି ସୁନିଶ୍ଚିତ। କ'ଣ କରିବା। ହଉ ଫୁଲ ତୋଳା ତ ଏବେ ସାଙ୍ଗମାନେ ସରିଗଲା। ଏତିକି ଫୁଲ ମିଳିଲା ଆଜି। ଠାକୁର ବି ମନ କଷ୍ଟ କରିବେ, ପୂଜା ବି ଠିକ୍ସେ କରିହେବନି। ସେଥିପାଇଁ ଆଜି କ'ଣ କରିବା ଉପାୟ କିଛି ମିଳୁନି। ମେଘରେ ଯାହା ଆଉ ସେମିତି ଏଠି ବି ଫୁଲ ଗୁଡ଼ାକ ଫୁଟିଛି, କିନ୍ତୁ ଏଗୁଡ଼ା ତ ଏ ଫୁଲ ପୂଜା ହୁଏନି ବୋଲି କୁହନ୍ତି, ସେଥିପାଇଁ ଏ ଫୁଲ ତୋଳା ହେଉନି। ହଉ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଭାବୁଛି। ଆଉ ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ରଖିଦେଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଥ୍ୟାଙ୍କ ୟୁ।